ସ୍ୱାଧୀନତା ପରଠୁ ଜାମ୍ମୁ କାଶ୍ମୀର ଭୋଗି ଆସିଛି ଆତଙ୍କବାଦୀଙ୍କ ଉପଦ୍ରବ। ଧର୍ମ ନାଁରେ ତା ନିରୀହ ଛାତି ଲହୁଲୁହାଣ ହେଇଛି। ଯେତେ ପ୍ରତିକାର ପ୍ରତିଶୋଧ ପରେ ବି ଜାମ୍ମୁ କାଶ୍ମୀରକୁ ନିଜର ଭୂଖଣ୍ଡ କହି ଆତଙ୍କବାଦୀଙ୍କୁ ପାଳିପୋଷି ପାକିସ୍ତାନ ଭାରତ ସାଥିରେ ଛାୟାଯୁଦ୍ଧ କରି ଚାଲିଛି। ନିରୀହ ମଣିଷ ଅକାଳରେ ଝଡ଼ି ପଡ଼ୁଛନ୍ତି। ଏପ୍ରିଲ 22 ତାରିଖ 2025 ଜାମ୍ମୁ କାଶ୍ମୀର ପାଇଁ ଥିଲା ସବୁଠୁ ଭୟାନକ। ସେଦିନ ପହଲଗାମ ମାଟି ଧର୍ମ ନାଁରେ ରକ୍ତ ରଞ୍ଜିତ ହେଲା 26 ଜଣ ପୁରୁଷଙ୍କ ରକ୍ତରେ। ନିଜ ସ୍ତ୍ରୀ ପିଲାଛୁଆଙ୍କ ଆଗରେ ଘଟିଗଲା ଏକ ବର୍ବର କାଣ୍ଡ। ଏ ନରସଂହାର ଦେଖି ସ୍ତବ୍ଧ ହେଇଗଲା ସାରା ପୃଥିବୀ। ସେହି ପହଲଗାମର ନାରକୀୟ କାଣ୍ଡକୁ ଦେଖି କବି ଶରତ ଦାସ ଆଉ ରହିପାରିଲେନି। ତାଙ୍କ ଲେଖନୀରୁ ଝରି ଆସିଲା କବିତାର ସମାହାର କବିତାଞ୍ଜଳିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କବିତାର ଶୀର୍ଷକ ପହଲଗାମ ଛାତିରେ ଧର୍ମର ରକ୍ତ ଛିଟା। ନୈସର୍ଗିକ ଶୋଭାରାଜିରେ ବିମଣ୍ଡିତା ପହଲଗାମ ସେଦିନ ଖୁସିରେ କୁରଳି ଉଠୁଥିଲା ତା ଗହଣରେ ଥିବା ଯାତ୍ରୀମାନଙ୍କୁ ଆତିଥ୍ୟ ଦେଇ। କିଏ ଜାଣିଥିଲା କ୍ଷଣକରେ ବିଦୀର୍ଣ୍ଣ ହେଇଯିବ ତା ସୁକୋମଳ ଛାତି। ରାକ୍ଷସମାନେ ଧର୍ମ ପଚାରି ପଚାରି ନିଜ ସ୍ତ୍ରୀ ଆଉ ପିଲାଛୁଆଙ୍କ ଆଖି ସାମ୍ନାରେ ଗୁଳି କରି ମାରିଦେବେ 26ଟି ନିରୀହ ଜୀବନକୁ। ସଧବା ମଥାରୁ ଚିରକାଳ ପାଇଁ ପୋଛି ହେଇଯିବ ତା ମଥାର ସିନ୍ଦୁର। ସ୍ତବ୍ଧ ପହଲଗାମ ପଚାରିଲା ନିଜକୁ, କ'ଣ ମୋର ଦୋଷ? ମୋ ମୁଣ୍ଡରେ କାହିଁକି ଅପବାଦର ବୋଝ? ମାନବତାର ହତ୍ୟା କରିଥିବା ଆତତାୟୀମାନଙ୍କର କେବେ ହେବ ସର୍ବନାଶ? ତମାମ ଜୀବନ ଗୋଟେ ସରବିତ ପକ୍ଷୀ ପରି ଛଟପଟ ଜାମ୍ମୁ କାଶ୍ମୀର। ଦେଶ ସ୍ୱାଧୀନ ହେବା ପରଠୁ ଦେଖି ଆସୁଛି ଧର୍ମ ନାଁରେ ତା ରକ୍ତ ରଞ୍ଜିତ ଛାତି। ହେଲେ ଏମିତି ବର୍ବରତା କ'ଣ କେବେ ସେ ଅଙ୍ଗେ ଲିଭେଇଥିଲା? କିଏ ନ ଜାଣେ ମୋ ଦେଶର ନିଶ୍ୱାସ ପ୍ରଶ୍ୱାସରୁ ଅଲଗା ନୁହେଁ ଜାମ୍ମୁ କାଶ୍ମୀର। ପୁଣି ଏତେ ଉପଦ୍ରବ କେଉଁ ନ୍ୟାୟରେ? 140 କୋଟି ଜନତା ତା ଦୁର୍ଦ୍ଦଶ ସେନାନୀ କେମିତି ବା ଦେଖନ୍ତେ ନିଜ ଭଉଣୀମାନଙ୍କର ସିନ୍ଦୁର ପୋଛା ମଥାକୁ, ପୁତ୍ରହରା ପିତାମାତାଙ୍କ ଅଶ୍ରୁଭରା ନୟନକୁ, ବାପ ଛେଉଣ୍ଡ ପିଲାଛୁଆଙ୍କ ଶୁଖିଲା ମୁହଁକୁ। ଆଜି କୋଟି କୋଟି ଜନତା ଅଜୟ ସେନାବାହିନୀ ବଜ୍ର ଶପଥ ନେଇଛି ଭାରତ ମାଟିରୁ ଧର୍ମାନ୍ଧମାନଙ୍କୁ ଖୋଜି ଖୋଜି ନିର୍ମୂଳ କରିବାକୁ। ବ୍ରହ୍ମୋସ ଦେଖେଇ ସାରିଛି ତା କରାମତି। ଲାଞ୍ଜ ଜାକି ପଳାଉଥିବା କୁକୁରମାନଙ୍କର ଆଉ ତାଙ୍କୁ ପରିପୃଷ୍ଟ କରିଥିବା ମାଲିକଙ୍କର ଆକୁଳ ନିବେଦନ ଦେଖି ମାନବିକତାରେ ଅପରେସନ ସିନ୍ଦୁର ଅଟକି ଯାଇଛି କିଛି ଦିନ ପାଇଁ। ହେଲେ ଟକ୍ ଟକ୍ ଫୁଟୁଛି ତା ରକ୍ତ ଲହଲହ ଯିବା। ପହଲଗାମ ଛାତି ବାଡ଼େଇ କହୁଛି, ଦେଖ ଜଲ୍ଲାଦ, ମୁଁ ମୋ ନୈସର୍ଗିକ ସମ୍ଭାର ନେଇ ଖୁବ୍ ଶୀଘ୍ର ଚଳଚଞ୍ଚଳ ହୋଇ ଉଠିବି। ହେଲେ ତୋର ଆଉ ପରିତ୍ରାଣ ନାହିଁ, ପରିତ୍ରାଣ ନାହିଁ। ହୃଦୟସ୍ପର୍ଶୀ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ ଆଶା କରୁଛି। ଭଲ ଲାଗିଲା ଯଦି ଟିକେ ଲାଇକ୍ କରିଦେବେ, ଆମକୁ ଭଲ ଲାଗିବ। ଆଉ ଭିଡ଼ିଓକୁ ଆମ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନରେ ଯଦି କିଛି ଦୋଷ ତ୍ରୁଟି ରହିଗଲା କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଅପେକ୍ଷା କରନ୍ତୁ ଆଉ ଆଜ୍ଞା ଦିଅନ୍ତୁ। ରହୁଛି, ନମସ୍କାର।